ଆମର ଇନ ଯେତେ ବି ନେତା ମନ୍ତ୍ରୀ ଆସୁଛନ୍, ଆମେ ସମସ୍ତଙ୍କୁ ଜଣେଇଛୁ ଯେ ଆମର ଗାଁରେ ଟାୱାର୍ର ପ୍ରୋବ୍ଲେମ୍ ଅଛି, ନେଟୱାର୍କ ନାଇଁ ଆସବାର୍ କେ, ଆମର ପିଲା ଛୁଆମାନେ ପଢ଼ବାର୍ ଲାଗି ଅସୁବିଧା ହେଉଛେ ବୋଲିକିରି, କିନ୍ତୁ ହଁ କରିଦେମା ବୋଲି କହୁଛନ୍, ଆଜି ପର୍ଯ୍ୟନ୍ତ ସେଇ ଜିନିଷ ଗୁଡ଼ାକ ହେଇପାରୁନି। ସବୁ ପ୍ରକାରର ସୁବିଧା ଅଛି, କିଛି ନାଇଁ ସିଧା କଥାରେ କହିଦେଲେ କି କିଛି ନାଇଁ, ନେଟୱାର୍କ ନାଇଁ ମାନେ ପୋଲିଆ ନାଇଁ, ପାଣି ଲାଗି ଆମେ ଖରା ଦିନ ବର୍ଷା ଦିନ ଯାଇ ନାଇଁ ପାର୍ବାର୍, ଯୁଡ଼େ ପ୍ରୋବ୍ଲେମ୍ ମେରି ପ୍ରୋବ୍ଲେମ୍ ହେଲା, ପାଣି ରାସ୍ତାଘାଟ ଆମର କିଛି ନାଇଁ, ମନ୍ଦିରକେ ରାସ୍ତାଟେ ଅଛି ରାସ୍ତା ବି ନାଇଁ, ବର୍ତ୍ତମାନ ତ ବି ଆମେ ବୁଡ଼ି ବୁଡ଼ି ଯାଉଛୁ ଖରା ବର୍ଷା ଦିନେ ପାଣିରେ, ହେଲା ଯିଏ ବି ଠିକା ଆଣୁଛି ସେ ବି 2000 ଟଙ୍କା 2 ଲକ୍ଷ ଟଙ୍କା ଆଣୁଛି, ଠିକା 2 ଲକ୍ଷ ଟଙ୍କା ମାରି ଦେଉଛି, ଏଇ ଗାଁର ପ୍ରକୃତି ହେଲା, ଆମର ଉପର ଅବସର ନାଇଁ ବୁଝିବା କିଛି, 4 ଲକ୍ଷ ଟଙ୍କା ଠିକା ହେଲା, 2 ଲକ୍ଷ ଟଙ୍କା କାମ କଲା, 2 ଲକ୍ଷ ଟଙ୍କା ନାଇଁ ଦେବାର, ସେ ଆମର ଗାଁ ଲୋକ କିଛି ନାଇଁ କହନ୍, ସେମାନେ ସେତେ ବିଷୟ ନାଇଁ ଜାଣି, ସେଇଟା ଉପର ଅଫିସର ଜାଣିବା କଥା। ଯଦି ମୁଁ ଯାଇଥିଲି ବିଡ଼ିଓ ନେଇକି, ଆମର ବିଡ଼ିଓ ନେଇକି ଜୁମରା ଯାଇଥିଲି ବିଡ଼ିଓ ନେଇକି କଥା ଲାଗିଛି କାଲି ମୁଇଁ, ସେ ବି ଶୁଣବାରନି, ସେ କହୁଛନ୍ ଯେ ମୋତେ ବାରମ୍ବାର କହୁଛନ୍ ଯେ ହେବା କାମ ହେବା, ଆଜି ହେବା କାଲି ହେବା ବୋଲି ଆମେ ଦେଖୁଛନ୍, ଯେ କି ମୁଇଁ ବି କାମ କରିଥିଲି, 9 ଲକ୍ଷର କାମ କରିଥିଲି, 5 ଲକ୍ଷର କାମ କରିଥିଲି, ଆଇକି ମୁଇଁ ଟଙ୍କା ନାଇଁ ପାଇ, NRS କାମ କରିଥିଲି ଗାଁ ସାଥିର କାମ, ଆଜି ବି ଟଙ୍କାଟେ ମୁଁ ବର୍ତ୍ତମାନ ନାଇଁ ପାଇ। ପାଣି ଅଛି ଆଜ୍ଞା ଗୋଟେ, ଆଉ ଆମର ରାସ୍ତାଘାଟ ବି ନାଇଁନ କିଛି, ଆପଣ ଆସିଥିବେ ଦେଖିଥିବେ କେମିତି ଅବସ୍ଥା ହେଇଛି, 2ଟା ହେଲା, ଆଉ ଗୋଟେ ଯେ ମନ୍ଦିର ରାସ୍ତା ଆମର ନାଇଁନ, ମନ୍ଦିର ଆଇଯିବା ରାସ୍ତା ନାଇଁନ, ଆପଣ ବି ଜାଣିଛନ୍ତି ଦର୍ଶନ କରି ନାଇଁ ପାରନ୍, ଏ 3ଟା ପ୍ରୋବ୍ଲେମ୍ ମେରିରା ଅଛି, ଆଉ କିଛି ଶିକ୍ଷା ଲାଗି ଆଜ୍ଞା କିଛି ଦ୍ୱାରା ନେଟୱାର୍କ ନାଇଁନ କେବେ, ଆଉ ମୋର ଛୁଆ ପଡ଼ୁଛେ ଚାରମଲେ, ହେଲା ଚାରମଲେ ପଡ଼ୁଛେ ମୁଇଁ, ଏଛିନେ ପଢ଼ୁଛେ ଆଦର୍ଶ ସ୍କୁଲରେ ପଡ଼ୁଛି ଜୁମରାରେ, କିନ୍ତୁ ଆମର ନେଟୱାର୍କ ନାଇଁନ ବୋଲେ ଆମର ପ୍ରୋବ୍ଲେମ୍ ହେଉଛି, ଛୁଆ ପଢ଼ି ନାଇଁ ପାର୍ବାର୍, କିଛି ନେଟୱାର୍କ ନାଇଁ, କେତେବେଳେ ତ ମୋବାଇଲ୍ରେ କିଛି ନାହିଁ, ଆଉ ଜାଣିମୁ କେନୁ ଛୁଆର କ'ଣ ହେଲା, ପ୍ରଶ୍ନ ହେଲା, ଉତ୍ତର ହେଲା, କାଁ ଜାଣିମୁ, ଏ ପ୍ରୋବ୍ଲେମ୍ ସବୁଦିନେ ରଖିଦେଉଛି, ଖରା ମାସ ଆଜ୍ଞା ହଷ୍ଟେଲ୍ ଦେଇଛେ ଛୁଆ କାଇଁ ଘରକେ ଆସିବା, ତାପରେ ହଷ୍ଟେଲ୍କେ ଯିବା, ଏବେ ତ ଘରେ ଅଛି, ଅନ୍ଲାଇନ୍ ନାଇଁନ ନାଇଁ ପଢ଼ବା, ଆଉ ମୋତେ ବସିଛି ଆଉ ସବୁବେଳେ ଆଜ୍ଞା ପ୍ରୋବ୍ଲେମ୍, ସବୁବେଳେ ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍ ସବୁବେଳେ ଆଜ୍ଞା, ମୁଁ ଯାଇଥିଲି 2 ଥର କହିଥିଲି ଆମର ଗାଁ ବେଳେ ଯିବାର ନାହିଁ, ମୁଇଁ ବାରମ୍ବାର ଯାଇକି ଦୌଡ଼ୁଛେ, କେବେ ବି ନାଇଁ ହେବା ଆମର ଟାୱାର୍, ଦାଦା ଗାଁରେ ଟାୱାର୍ ଯେ ନେଟୱାର୍କ ସମସ୍ୟା, ସମସ୍ତେ ପିଲା ଛୁଆ ଯାହା ବି କହିଲେ କି ଗାଁରେ ଟାୱାର୍ ନାଇଁନ, ମାନେ ଗୋଟେ ଜାଗାରେ ଯଦି ଦେଖମା ଆମେ 3G 4G 5G ତକ ପହଞ୍ଚିଲା, କିନ୍ତୁ ଆର ଗୋଟେ ଦେଖମା ଗାଁ ମାନଙ୍କୁ ନେଟୱାର୍କ ନାଇଁନ। ଆମର ଇନ ଯେତେ ବି ନେତା ମନ୍ତ୍ରୀ ଆସୁଛନ୍, ଆମେ ସମସ୍ତଙ୍କୁ ଜଣେଇଛୁ ଯେ ଆମର ଗାଁରେ ଟାୱାର୍ର ପ୍ରୋବ୍ଲେମ୍ ଅଛି, ନେଟୱାର୍କ ନାଇଁ ଆସବାର୍ କେ, ଆମର ପିଲା ଛୁଆମାନେ ପଢ଼ବାର୍ ଲାଗି ଅସୁବିଧା ହେଉଛେ ବୋଲିକିରି, କିନ୍ତୁ ହଁ କରିଦେମା ବୋଲି କହୁଛନ୍, ଆଜି ପର୍ଯ୍ୟନ୍ତ ସେଇ ଜିନିଷ ଗୁଡ଼ାକ ହେଇପାରୁନି। ତାପରେ ଆମର ଯେଉଁ ରାସ୍ତା ଆସୁଛୁ ସେଇଟା ବର୍ଷା ଦିନରେ ସେଇଟା ଅଣ୍ଟେ ପାଣି ହୋଇଯାଏ, ଆମେ ପେସେଣ୍ଟ ଯଦି ହେଲା ଆମେ ବହୁତ ଅସୁବିଧା ଭୋଗ କରୁ, 2 କିଲୋମିଟର ବୋହିକି ନେଇକିରି ଯିବାକୁ ଆମକୁ ପଡ଼େ, ଆଉ ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ମେନ୍ ପ୍ରୋବ୍ଲେମ୍ ହେଲା ପାଣି ରହିନ, ଆମର ବହୁତ ଅସୁବିଧା, ଖରାଦିନ ବହୁତ ଲୋକ ଢଳ ବିଳ ହେଉଛନ୍ତି, ଏନ ଏଠି ଗାଧବା ପାଇଁ ପାଣି ବନ୍ଧର ଶୁଖିଗଲାଣି, ପୁରା ଗ୍ରୀନ୍ କଲର୍ ଦେଖାଯାଉଛି ପାଣି, ସେ ପାଣି ୟୁଜ୍ କରୁଛ, ଆଉ ପାଣି ନାହିଁ ବୋଲେ ତ ବାଧ୍ୟ ୟୁଜ୍ କରିବା ଲାଗି, ଏଇଟା ଗୋଟେ ଥିଲା ସୋଲାର୍ର ଦିଆ ହେଇଥିଲା, ସେଇଟା ବି ବିଗିଡ଼ିଗଲା ଆଉ ସାଜିଲେନି, ଏ ନଳକୁଆ 2-3ଟା ଅଛି, ନଳକୁଆର ପାଣି ଭଲ ନାହିଁ ବାହାରବାର କି, ଖରାପ ପାଣି ବାହାରୁଛେ ସବୁ, ଆଉ ଛୁଆମାନେ ତ ଘରକେ ଛୁଟିରେ ଆସିଲେ ଟାୱାର୍ ନାହିଁ ବୋଲିକିରି ଅନ୍ଲାଇନ୍ କ୍ଲାସ୍ ହେଇନପାର୍ବା, ଯାହା ଘରେ ଆମେ ଦେଖିକିରି ପଢ଼ଉଛୁ, ଯେତିକି ଶିଖିଛୁ ସେତିକି ପଢ଼ଉଛୁ, ଆଉ ଆର୍ କାଣା କହିବି, ଆପଣ ନିଜେ ଆଇଛନ୍ ଦେଖିଛନ୍ ରାସ୍ତାଘାଟ ଆମର ଗାଁକେ, ଆଗ୍କେ ନିର୍ବାଚନ ନେଇଛେ ଯେ ଆସିଲେ କହିମୁ, ଯଦି ଆମର ଜିନିଷ ଗୁଡ଼ାକ ପୂରଣ ନାଇଁ ହେଲା ଆମେ ଭୋଟ୍ ନାଇଁ ଦେଉ ବୋଲିକିରି ବର୍ଜନ କର୍ମୁ ବୋଲିକି କହିମୁ, ଆଉ ଆର୍ ତ କିଛି କରି ନାଇଁ ପାରୁ, ସରକାରକେ ତ ଯାଇକିରି ମାଲ୍ ଲୋଡ଼ି ନାଇଁ ପାରୁ ଯେ ଆମକୁ ଏଇଟା ଦିଅ ବୋଲିକିରି, ଆମେ ଯାହା ହେବାର କଥା ଆମେ ଜଣଉଛୁ, ତା ସତ୍ତ୍ୱେ ବି ନାଇଁ ହେବାର କି, ଆଜି 25 ବର୍ଷ ହେଇଗଲା ରାଜନୀତି କରିବା ହେଲା, ସବୁଥର ଆସିଲେ ପ୍ରତିଶ୍ରୁତି ଦେଇ ଚାଲିଛନ୍ ଆମକୁ ଯେ ଏଇଟା କରିଦେମୁ ସେଇଟା କରିଦେମୁ, କିନ୍ତୁ ସେଇଟା ଜିତିଗଲା ପରେ ଆଉ ସେ ଜିନିଷ ଗୁଡ଼ାକ ନାଇଁ ହେଇପାରବାର କି।